ଗୁଟୁଲୁ ତୁ ହାରିବୁ ନାହିଁ। ଆଉ ସାଙ୍ଗମାନେ ଭଲ ଅଛ ତ? ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୁଟୁଲୁର ପାର୍ଟ 2 ନେଇ ଆସିଛି। କେମିତି ଉଡ଼ିଲା ଗୁଟୁଲୁର ବତକ? ଚାଲନ୍ତୁ କାହାଣୀଟି ଦେଖିବା। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୁଟୁଲୁ ମନ ଦୁଃଖରେ ତା ମାମୁଁ ଘରୁ ତା ନିଜ ଘରକୁ ଚାଲିଗଲା। ମନ ଦୁଃଖରେ ତା ରୁମ୍ରେ ବସିଥାଏ। ଗୁଟୁଲୁର ମା ଗୁଟୁଲୁ ପାଖକୁ ଆସିଲେ। ଗୁଟୁଲୁ ମନ ଦୁଃଖ କରନି, ଆମ୍ଭେ ତୋ ପାଇଁ ଆହୁରି ସୁନ୍ଦର ଝିଅ ଆଣିବା। ମା, ତମେ କ'ଣ ଭାବୁଛ? ମୁଁ ଝିଅ ପାଇଁ ମନ ଦୁଃଖ କରିଛି? ନାଇଁ, ମୋର ନୂଆ ଡ୍ରେସଟା ଏତେ ଟଙ୍କା ଦେଇ ଆଣିଥିଲି ତ, ତାହା ବେକାର ଗଲା। ତେଣୁ ମୋ ମନ ଦୁଃଖ ଅଛି। ତୁ କ'ଣ ଭାବୁଛୁ? ମତେ କ'ଣ ଝିଅ ମିଳିବେନି? ମତେ କେତେ ଝିଅ ମିଳିଯିବେ। ମୁଁ ପରା ଏତେ ହ୍ୟାଣ୍ଡସମ୍ ଅଛି। ହେଉ ହେଉ ହେଲା, ଏତେ ଆଉ ହ୍ୟାଣ୍ଡସମ୍ ହେନି। ଯା, ଏତେ ଦିନ ହେଲା ଦୋକାନ ବନ୍ଦ ଅଛି, ଦୋକାନ ଖୋଲିବୁ ଯା। ଗୁଟୁଲୁ ଚାଲିଲା ଦୋକାନ ଖୋଲିବାକୁ। ଗୁଟୁଲୁ ଠିକ୍ ଦୋକାନ ଖୋଲି ବସିଥାଏ, ତାର ସାଙ୍ଗ ବୁଟୁଲୁ ଆସିଲା ଗୁଟୁଲୁ ପାଖକୁ। ବୁଟୁଲୁ ତାର ଛୋଟବେଳର ସାଙ୍ଗ। ବୁଟୁଲୁ କହିଲା, କି ଗୁଟୁଲୁ, ଭାଉଜ ଦେଖିବା ପାଇଁ କେମିତି? ଦେଖ ବୁଟୁଲୁ, ତୋର ଏଇ ବୁକୁ ଫଟା କଥାଗୁଡ଼ା ମତେ କହନି। ଏମିତି ବି ମୋର ମୁଣ୍ଡ ଟିଣ ହେଇଯାଇଛି। ତୁ ତ ପାନ ଖାଇ ଦାନ୍ତ ଗୁଳା ଯୋଉ ନାଲି କରିଛୁ, ଭାଉଜ ପୁରା ଇମ୍ପ୍ରେସ ହେଇଯାଇଥିବେ। ତୁ ଆଉ ମତେ ରଗାନି। କହିଲା କ'ଣ ନା ଭାଉଜ ଦେଖା ନା କଦଳୀ ବିକା, କିଛି ହେଇପାରିଲାନି, ସବୁ ଭଣ୍ଡୁର ହେଇଗଲା। ତୁ ଦାନ୍ତ ଗୁଳା ପ୍ରଥମ ସଫା କର ତ। ଗୁଟୁଲୁ ଜଲ୍ଦି ଜଲ୍ଦିରେ ଆଇନା ଖୋଜି ଦାନ୍ତ ଗୁଡ଼ା ଦେଖିବାକୁ ଲାଗିଲା। ତୁ ଜାଣୁ ନାହିଁ ବେ, ମୋ ଦାନ୍ତ ଗୁଳା ତ ଚକ ଚକ କରୁଛି। ତୁ ଆଉ ରାଗନି, ଚାଲ ମାର୍କେଟ ବାଟୁ ବୁଲି ଆସିବା। ଗୁଟୁଲୁ ଦୋକାନ ବନ୍ଦ କଲା ଆଉ ବାହାରିଲା ମାର୍କେଟ ଆଡ଼େ। କ'ଣ ଖାଇବା? ସାମ୍ନାରେ ଯେ ଗୁପଚୁପ ଠେଲାଟେ ଦିଶୁନି, ଚାଲ ଗୁପଚୁପ ଖାଇବା। ସେମାନେ ଗୁପଚୁପ ଖାଇଲେ। ତାପରେ ଚା ପିଇବା ପାଇଁ ଚା ଦୋକାନକୁ ଗଲେ। ଚା ଦୋକାନ ପାଖରେ ଗୋଟେ ମ୍ୟାଗି ଦୋକାନଟିଏ ଥାଏ। ଗୁଟୁଲୁକୁ ସେଇ ଦୋକାନର ମ୍ୟାଗି ଖାଇବାକୁ ଛୋଟବେଳୁ ଭଲ ଲାଗେ। ତେଣୁ ସେମାନେ ଚା କ'ଣ ପିଇବେ, ଧାଇଁଲେ ମ୍ୟାଗି ଖାଇବା ପାଇଁ। ମ୍ୟାଗି ଖାଇ ସାରିଲେ, ତାପରେ ଯାଇ ଚା ପିଇଲେ। ଚା ପିଇବା ସମୟରେ ବୁଟୁଲୁ କହିଲା, ଗୁଟୁଲୁ, ତୁ ଚା ପିଇବୁନି? କ'ଣ ପାଇଁ ବେ ତୁ ମନା କରୁଛୁ ମୁଁ ଚା ପିଇବିନି? ତୁ ମତେ ଏଇ ଦୋକାନକୁ ନେଇ ଆସିଛୁ ଚା ପିଇବା ପାଇଁ, ପୁଣି କ'ଣ ହେଲା ଯେ ମନା କରୁଛୁ? ତୁ ଜାଣୁନି, ତୁ ପରା ୟାର ଦେଢ଼ଶୁର ହବୁ। ମୋର ଦୁଃଖ କ'ଣ ପଡ଼ିଛି? ତୁ ମୌକାରେ ଚୌକା ମାରି ପକା। ହଉ ଚାଲ। ଚା ପିଇ ସାରିଲେ। କିଛି ସମୟ ପରେ ସନ୍ଧ୍ୟା ହୋଇଯାଏ। ସେମାନେ ଦୁଇଜଣ ଘରକୁ ଯିବା ସମୟରେ ବୁଟୁଲୁକୁ ରାସ୍ତାରେ 1100 ଟଙ୍କା ମିଳିଲା। ଟଙ୍କା ପାଇ ସେମାନେ ଦୁଇଜଣ ଭାରି ଖୁସି ହୋଇଗଲେ। ଖୁସିରେ ସେମାନଙ୍କର ପାଦ ତଳେ ଲାଗୁନଥାଏ। ଆଜି ତ ପାର୍ଟି ହବ। ବୁଟୁଲୁ ଖୁସିରେ ଗୁଲଟିକୁ ଫୋନ କରେ ଆଉ କହେ, ଗୁଟୁଲି, ମୋ ମାଉସୀ କୁଆଡ଼େ ଗଲେ? ମା ତ ଘରେ ନାହିଁ, ସେ ଫଳ ଆଣିବା ପାଇଁ ଯାଇଛି। ଜାଣିଛୁ ଆଜି କ'ଣ ହେଲା? ବୁଟୁଲୁକୁ 1100 ଟଙ୍କା ମିଳିଲା, ସେ ବି ରାସ୍ତାରେ। ଗୋଟେ କାମ କର ଗୁଟୁଲୁ ଭାଇ, ତମେ ସେ ପଇସା ଗୁଡା ନେଇ ମନ୍ଦିରରେ ଦାନ କରିଦିଅ। ତତେ କିଛି ଜଣା ନାହିଁ, ତୁ ଫୋନ ରଖିଦେ। ବୁଟୁଲୁ ତୁ ଯା, ମସଲା ବାଟ, ମୁଁ ବତକ ନେଇ ଆସୁଛି। ଆଜି ବତକ ପାର୍ଟି କରିବା। ଆଜି ମୁଁ ବତକ ଖାଇବି, ଆଜି ମୁଁ ବତକ ଖାଇବି, ସାରୁ ରାନ୍ଧା କରି ଝୋଳ କରି ବତକ ଖାଇବି। ଯେତେବେଳେ ଗୁଟୁଲୁ ବତକ ନେଇ ଆସିଲା, ଦୁଇଜଣ କଥା ହେଉଥାନ୍ତି ଯେ ବତକଟିକୁ କିଏ କାଟିବ। ଗୁଟୁଲୁ ବୁଟୁଲୁକୁ କହେ, ତୁ କାଟ। ପୁଣି ବୁଟୁଲୁ ଗୁଟୁଲୁକୁ କହେ, ତୁ କାଟ। ଦୁଇଜଣ କଟାକଟି କଥା ହେଉଥିବା ସମୟରେ ଭୁଲିଗଲେ ଯେ ବତକଟି ବନ୍ଧା ତ ହେଇନି, ସେପଟେ ବତକ ଉଡ଼ିଯାଏ। ଆରେ ତୁ ଦେଖ, ସେପଟେ ବତକ ଉଡ଼ିଗଲାନି। ଗୁଟୁଲୁ ଧାଇଁଛି ବତକ ଧରିବା ପାଇଁ, ଆଉ ବୁଟୁଲୁ ବି ପଛେ ପଛେ ଧାଇଁଛି। ଦେଖୁ ଦେଖୁ ବତକଟି ଗୋଟେ ଘର ଭିତରେ ପଶିଗଲା। ଗୁଟୁଲୁ ବୁଟୁଲୁର ମନ ତ ବତକ ପଟେ ଅଛି। ସେମାନେ ଜାଣିପାରୁନାହାନ୍ତି କାହା ଘରେ ପଶୁଛୁ। ସେମାନେ ଯେତେବେଳେ ବତକ ଧରିବା ପାଇଁ ଘରକୁ ପଶିଲେ, ଘରେ ଥିବା ଲୋକମାନେ ଚୋର ଚୋର କହି ଦୌଡ଼େଇଲେ ଆଉ ଗୁଟୁଲୁ ବୁଟୁଲୁକୁ ଧରି ମାରିବାକୁ ଲାଗିଲେ। ସେମାନେ ଦୌଡ଼ି ଚାଲିଗଲେ ଆଉ ଗୁଟୁଲୁ ଘରେ ପହଞ୍ଚି ମଥାରେ ହାତ ଦେଲେ ଆଉ ମନ ଦୁଃଖରେ ମୁହଁ ଶୁଖାଇ ବସି ପଡ଼ିଲେ। ହାୟ ରେ ବୁଟୁଲୁ, ଗଲା ରେ, ପଇସା ତ ଗଲା, ବତକଟି ବି ଉଡ଼ିଗଲା। ଚାଲ ହାଣ୍ଡିଆ ଟିକେ ମାରିଦବା, କୁରକୁଟି ଚାଖଣା ଧରବା, ବାସ୍ ଚାଟି ଚାଟି ବେଲେ ବେଲେ ହାଣ୍ଡିଆ ଟାଣି ନେଇଯିବା। ସେମାନେ ହାଣ୍ଡିଆ ଭାଟିରେ ଦମେ ହାଣ୍ଡିଆ ପିଇ ଗୀତ ଗାଇ ଗାଇ ଫେରନ୍ତି। ମସଲା ବାଟା ରହିଛି ଘରେ, ବତକ ଗଲା ଉଡ଼ି ଉଡ଼ି, ମସଲା ବାଟା ରହିଛି ଘରେ, ବତକ ଗଲା ଉଡ଼ି ଉଡ଼ି। ହାଣ୍ଡିଆ ଦନେ ଦେ ରେ ନନି, ନିଶା ଯାଉ ଚଢ଼ି ଚଢ଼ି, ହାଣ୍ଡିଆ ଦନେ ଦେ ରେ ନନି, ନିଶା ଯାଉ ଚଢ଼ି ଚଢ଼ି। ଗୁଟୁଲୁ ବୁଟୁଲୁ ହାଣ୍ଡିଆ ପିଇ ଯେତେବେଳେ ଘରକୁ ଫେରୁଥିଲେ,
ସେଇ ସମୟରେ କୁକୁଡ଼ାଟିକୁ ଦେଖି ବତକ ଭାବିଲେ ଆଉ ଗୁଟଲୁ କହିଲା, ବେ ବୁଟୁଲୁ ଦେଖୁଛୁ ଏଇଟା ଆମର ବତକଟା। ଚାଲ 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 ବେ ଧରବା ଚାଲ ବେ। କାହିଁ ବେ ଏଇ ଅନ୍ଧାର ରାତିରେ ତ କିଟା ନା କିଟା ଦିଶୁଛି। ବତକ କହୁଛି ବେଶୀ ମାତି ଯାଇଛୁ ବେ। ମୁଇଁ ତ ଦନେ ନି ହାଣ୍ଡିଆ ପିଇଛେ ବେ 2 ବାର ଚାଖଣା ଚାଟିଛେ। ତୁଇ ବେଶୀ ନି ହାଣ୍ଡିଆ ପିଇ ଦେଇଛୁ। ସେଇ ପାଇଁ ତ ବେ ତୁଇ ହାଣ୍ଡିଆ ବାଲିକି ଦେଖୁଥିଲୁ ବଡ ବଡ ଆଖିରେ ଅନେଇକିରି। ଆବେ ଚୁପ ର ଚାଲ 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 ଆଗେ ବତକ ଧରି ନେବା। ତୁଇ ଆଉ କଥା କହ ନାହିଁ। ତୁଇ ଦୌଡୁ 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 ବେ ଧର ବେ ଦୌଡୁ ଦୌଡୁ। ଏବେ ଏଟା ଯଦି ବତକଟା କୁକୁଡ଼ା ଏମିତି ବୋବଉଛି କି ପାଇଁ ବେ? ଏବେ ତୁଇ ଜାଣୁନି ବେ তুই নিশা খাই দিয়েছু বে। বতকটা বে তার ব্যাগটা ধরবে না তো উড়ি করে পড়াইব ফেরা উথরে। କୁକୁଡ଼ାଟିକୁ ବତକ ଭାବି ସେମାନେ ଘରକୁ ନେଇଗଲେ। କୁକୁଡ଼ାଟିକୁ ସେମାନେ ସବୁ ମସଲା ଦେଇ ରାନ୍ଧିଲେ, ବାକି ଲୁଣ ଦେବା ପାଇଁ ସେମାନେ ଭୁଲିଗଲେ। ଆଣ ବେ ବତକଟା ରାନ୍ଧଲୁ ନା ନାଇଁ ବେ ଆଣ ଜଲ୍ଦି ଖାଇବା। ବାକ୍ ବେ କି ରାନ୍ଧନା ରାନ୍ଧିଛୁ ଯେ କିଛି ଟେଷ୍ଟ ନାଇଁ ନି ବେ। ତାଠୁ ଭଲ ତ ଆମର ହାଣ୍ଡିଆ କୁରକୁଟ ଚଟଣିଟା ବଢିଆ ଥିଲା ବେ। ହାଣ୍ଡିଆକୁ ହାଣ୍ଡିଆ ମିଳୁଥିଲା, ତାପରେ ହାଣ୍ଡିଆ ବାଲି ବି ମିଳୁଥିଲା। ବାକ୍ ବେ ତୁ ଜାଣୁ ନାଇଁ ବେଶୀ ମାତିଛୁ ପିଇଛୁ। ଦେ ମୁଇଁ ଆগে ଖାଇ। ହଁ ବେ তুই ସତରେ ନି କହିଲୁ। ଟେଷ୍ଟ ତ ନାଇଁ ଲାଗୁ। କିଟା ବେ କମିଛି ଦେଖ ନା ମସଲା ଗୁଡା ଦେଖ ତ କିଟା ନାଇଁ ଦେଇ ଏବେ তুই ଲୁଣ ଦେଇତେ ଭୁଲି ଗଲୁ ବେ ଗୁଟଲୁ। ଗଲା ସରି ଗଲା। ଆମର ବତ କଢାରେ ଝିଟପିଟି ଆସି ପଡିଗଲା। କୁକୁଡ଼ାଟି ଯେଉଁ ଲୋକ ଘରର ଥିଲା ସେ ଲୋକଗୁଡା ଆସି ସେମାନଙ୍କ ପାଖରେ ପହଞ୍ଚିଲେ। ବେ ପିଲାମାନେ ଆମର କୁକୁଡ଼ାଟା ଦେଖିଥିଲ କି? ଗୁଟଲୁ ଆମେ ତ କିଛି ଜାଣି ନାହିଁ। ଆମେ ତ ବତକ ଖାଉଛୁ ନା ଗୁଟଲୁ ଆମେ ବତକ ଖାଉଛୁ ନା। କୁକୁଡ଼ା ଡିଣାକ ଯୋଉ ପଡିଛି ଏଗା ତ ଆମର କୁକୁଡ଼ାର ରକମ ଲାଗୁଛି। ଏଇ ଶୋଳେଇ ମାନେ ଖାଇଥିବେ ଆମର କୁକୁଡ଼ାଟା ଆଉ କହୁଛନ୍ ନା ବତକ ଖାଇଛୁନ୍। ଧର ବେ ଧର ଏଙ୍କୁ ଧର ମାର ଏଗାକୁ ଧରିକିରି ମାର ପିଟ। ଏ ବୁଟଲୁ ବତକଟା ଥିଲା ନା ବେ କୁକୁଡ଼ାଟା ଥିଲା। ନିର୍ଧୁମାର ଖାଇଲେ ଯେବେ ପିଟି ନାଲ କରିଦେଲେ। ମୋର ତ ବେ ମୁଣ୍ଡରୁ ଚୁଟି ଅଧେ ରୋଇଁକିରି ଉଠେଇ ଦେଇଛନ୍। ଆମେ କୁକୁଡ଼ା ରୋଇଲେ ତ ସେମାନେ ଆମକୁ ରୋଇଲେ। ନା ବତକ ମିଳିଲା ନା କୁକୁଡ଼ା ମିଳିଲା। ବତକ ବି ଗଲା କୁକୁଡ଼ା ବି ଗଲା। କୁକୁଡ଼ା କଢାରେ ଆସି ଝିଟପିଟି ପଡଲା। ଚାଲ ବେ ଶୋଇ ପଡବା ଚାଲ। ମାକୁ କହିବୁନି ବେ ବହୁତ ବକବ ବେ ବହୁତ ବକବ। ଚାଲ ଉଡି ଉଡାକିରି ଶୋଇ ପଡବା ବେ। ଏହି ଭାଗରେ ତାହେଲେ ଏତିକି। ମିଳିବା ଅନ୍ୟ ଏକ ଭାଗରେ। କାହାଣୀଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।